ये हमारे ट्रैफिक मैनेजर सर, ट्रैफिक मैनेजर नीचे सैनिटाइज करना दी, नीचे मास्क पहनना दी, सैनिटाइज है ना दी, हमारे लोग पेशेंट जाओ जो दी, हम लोग तू ताकि गाड़ी कर दी, सीनियर दो जन ट्रैफिक पुलिस ऑफिसर सर, लिसन लिसन तू मैं, व्हाट आई एम टेलिंग लिसन तू मैं, ओके, योर बियर ट्रैफिक मैनेजर सर, ट्रैफिक मैनेजर नीचे सैनिटाइज करना दी, नीचे मास्क पहनना दी, सैनिटाइज है ना दी, हमारे लोग पेशेंट जाओ जो दी, हम लोग तू ताकि गाड़ी कर दी, कर दी, ये दुजन सर है कहते सीनियर कहते बिहेवियर आकर बिहेवियर तो सर जो नहीं ये दैट पर्सन डोंट नो हाउ टू बिहेव ये जानना दी नीचे सैनिटाइज करना सर हम आप धर जों दी मुकेला आपण आपण ग्लोव्स गई हम तो प्रॉपर सैनिटाइज कर छु सैनिटाइज ग्लोव्स पिन छु हमर गई तंकर नथिला मास्क से माने मोर पेशेंट जाउ सर से माने हमको माने कहू जन देखि दू पीसीआर डाकि दू ଜାଣିନି ଏମିତି ଏମିତି କହିବେ ତମେ ଯେଉଁ ତମେ କୋଅପରେଟ୍ କରିବ ଆମ ପେସେଣ୍ଟକୁ କୋଅପରେଟ୍ କରିବ ନା ଏମିତି କଥା ହଉ ସାର୍ ଗୋଟେ ଜିନିଷ ଆପଣଙ୍କୁ ମୁଁ କହି ରଖୁଛି ମୁଁ ଗୋଟେ ଆଇଟି ପ୍ରଫେସନାଲ୍ ସିନିୟର ଦୁଇ ଜଣ ଟ୍ରାଫିକ୍ ପୋଲିସ ଅଫିସର ଅଛନ୍ତି ସାର୍ ଲିସନ୍ ଲିସନ୍ ତୁମେ ହ୍ୱାଟ୍ ଆମ ଟେଲିଂ ଲିସନ୍ ତୁମେ ଓକେ ୟୋର୍ ବିହେଭ୍ ହସ୍ପିଟାଲ ବିହେଭିଅର୍ ଆଙ୍କର ଠିକ୍ ନୁହନ୍ତି ସାର୍ ମୁଁ ଆପଣଙ୍କୁ ପର୍ଟିକୁଲାର କହୁଛି ସିନିୟର ଦୁଇ ଜଣ ସାର୍ଙ୍କର ଯେମିତି ବିହେଭିଅର୍ ତାଙ୍କର ବିହେଭିଅର୍ ଠିକ୍ ନୁହନ୍ତି ଆକୁ ଟିକେ ଭଲ ରୂପେ କ୍ୟାମେରା ଦେଖିଦିଅନ୍ତୁ ତାଙ୍କର ବିହେଭିଅର୍ ଜମା ପଡ଼ୁଛନ୍ତି ଭଲ ନୁହଁ ନା ମୋର କହିଲା ମୁଁ ଲୋକ ମାରିଲି ମୁଁ ସେ କଥା ବୁଝିବି ତମେ କିଏ କହିବାକୁ ଏମିତି ଆଉ ଏଇଟା ତାପରେ ତାଙ୍କୁ ଏପଟେ ରଙ୍ଗରେ ଆସୁଛନ୍ତି ଆମେ ତାଙ୍କୁ କହିଲେ ଏପଟେ ରଙ୍ଗରେ କାହିଁ ପୁରଉଛନ୍ତି ନା ଯଦି ରଙ୍ଗରେ ପୁରେଇଛୁ ଆମେ ଫାଇନ୍ କାଟୁ ମୁଁ କହିଲେ ଆରେ ଫାଇନ୍ ତମେ ସିଟ୍ ବେଲ୍ଟ କି ଅଲଗା ଲୋକ ଫାଇନ୍ ଲୋକ ଗୋଟେ ଏପଟେ ଆକ୍ସିଡେଣ୍ଟ ହେବ ନା ନାହିଁ ନା ଏଇ କଥା ନା ମୋର ସେପଟେ ବସିଛନ୍ତି ଆମେ ତମ ନାଁରେ କମ୍ପ୍ଲେନ୍ ଦେବୁ ଏମିତି ସେଇଠୁ ଇଆଡ଼େ ସିଆଡ଼େ ସବୁ କହି ଚାଲିଛୁ ଲୋକ ମରିଗଲେ ବୁଝିବେ ଏଇ ଟାଇପ୍ର ମାନେ ଅର୍ବାନ୍ତର ତମେ ରଙ୍ଗ ସାଇଡ଼୍ରେ କାହିଁ ଆସୁଛ ସେପଟେ ଗୋଟେ ଗାଡ଼ି ଆଉଛି ଏପଟେ ପଢ଼ଉଛନ୍ତି ପୁରା ପଶଉଛନ୍ତି କହିଲା ପରେ ଏମିତି କଥା କହିଲା ପରେ ଆମେ ଅଛୁ ସେ ଯେଉଁ ମହିଳା ଯେଉଁ ଅଛନ୍ତି ଜାଣିନାହାନ୍ତି ଝିଅ ପିଲା କେସ୍ ଆସି କହୁଛନ୍ତି ମୋତେ ମିସ୍ବିହେଭ୍ କଲେ ଇଏ କଲେ ଏଇ ଟାଇପ୍ର ଆଉ ଏଇ ତ କଥା ଆଉ କ'ଣ ତାଙ୍କୁ ଭଲରେ କୁହାହେଉଛି ତାଙ୍କ ଫଟୋ ରଖିଲି ମୁଁ କହିଲି ହଉ ଠିକ୍ ଅଛି ଏଇ କଥା ତ ଆଉ କ'ଣ